ଜୟ ଜଗନ୍ନାଥ। ଆଜିର କବିତା ଆସରକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଦ ପ୍ରକରଣ ଉପରେ ପଢ଼ିବା। ପ୍ରଥମେ କବିତାଟି ଶୁଣି ନେବା। ଏକ ବା ଅଧିକ ବର୍ଣ୍ଣର ମେଳନେ ଅର୍ଥ ଯଦି କିଛି ହେବ, ଶବ୍ଦ ବା ପ୍ରକୃତି ତାହାକୁ କହିବା ସଭିଏଁ ମନେ ରଖିବ। ବସ୍ତୁବାଚକ ବା ବସ୍ତୁ ବିଶେଷଣ ବାଚକ ପ୍ରକୃତି ଜାଣ, ନାମ ଅଟେ ତାହା ପ୍ରାତିପଦିକ ବି ଧାତୁର କଥା ଯେ ଭିନ୍ନ। କ୍ରିୟାର ବାଚକ ପ୍ରକୃତି ଯେ ଅଟେ ତାହାକୁ ଧାତୁ କୁହନ୍ତି, ପ୍ରକୃତି ସହିତ ପ୍ରତ୍ୟୟ ମିଶିଲେ ବ୍ୟାକରଣେ ପଦ ହୁଅନ୍ତି। ପ୍ରାତିପଦିକର ପରେ ଯେ ପ୍ରତ୍ୟୟ ସୁପଟେ ନାମ ତାର, ଧାତୁ ପରେ ଯେଉଁ ପ୍ରତ୍ୟୟ ଲାଗଇ ତିଂ ହିଁ ନାମ ତାହାର। ସୁବନ୍ତ ତିଙ୍ଗନ୍ତ ଦୁଇ ପ୍ରକାରର ପଦ ବାକ୍ୟରେ ଲାଗଇ, ପଦ ଭିନ୍ନ କିଛି ବାକ୍ୟରେ ଜାଣିଥା ବ୍ୟବହାରେ ନ ଆସଇ। ଗୋଟିଏ ବା ତାଠାରୁ ଅଧିକ ବର୍ଣ୍ଣ ମିଶି ଯଦି କିଛି ଅର୍ଥ ପ୍ରକାଶ କରନ୍ତି, ତେବେ ତାହାକୁ ଶବ୍ଦ ବା ପ୍ରକୃତି କୁହାଯାଏ। ଏହି ପ୍ରକୃତି ଦୁଇ ପ୍ରକାର ଅଛି। ଯେତେବେଳେ କିଛି ବସ୍ତୁ କିମ୍ବା ବସ୍ତୁର କୌଣସି ବିଶେଷଣକୁ ବୁଝାଏ, ସେତେବେଳେ ସେଇ ପ୍ରକୃତିକୁ ନାମ ବା ପ୍ରାତିପଦିକ କୁହନ୍ତି। କିନ୍ତୁ କ୍ରିୟାର ଯେ ବାଚକ, ତାହାକୁ କ୍ରିୟାର ବାଚକର ଯେ ପ୍ରକୃତି, ତାହାକୁ ଧାତୁ କୁହନ୍ତି। ଏହି ପ୍ରାତିପଦିକ ବା ଧାତୁ ସହିତ ଦୁଇ ପ୍ରକାର ପ୍ରତ୍ୟୟ ମିଶନ୍ତି। ପ୍ରକୃତି ସହିତ ଦୁଇ ପ୍ରକାର ପ୍ରତ୍ୟୟ ମିଶିଥାଏ। ପ୍ରାତିପଦିକ ପରେ ଯେଉଁ ପ୍ରତ୍ୟୟ ଆସେ ତାହାକୁ ସୁପ୍ରତ୍ୟୟ କୁହନ୍ତି ଏବଂ ଧାତୁ ପରେ ଯେଉଁ ପ୍ରତ୍ୟୟ ଲାଗେ ତାହାକୁ ତିଂ ପ୍ରତ୍ୟୟ କୁହନ୍ତି। ଅନ୍ୟ ଏକ ପ୍ରକାର ପ୍ରତ୍ୟୟ କୃତ ବି ଲାଗେ, କିନ୍ତୁ କ୍ରିୟାପଦ ବନେଇବା ପାଇଁ, ଗଚ୍ଛତି, ଲିଖତି ଇତ୍ୟାଦି ବନାଇବା ପାଇଁ ତିଂ ପ୍ରତ୍ୟୟ ହିଁ ଲାଗିଥାଏ। ସୁପ୍ ଲାଗିଲେ, ଧାତୁ ପ୍ରାତିପଦିକ ପରେ ସୁପ୍ ଲାଗିଲେ ତାହାକୁ ସୁବନ୍ତ ପଦ କୁହାଯାଏ ଏବଂ ଧାତୁ ପରେ ତିଂ ଲାଗିଲେ ତାହାକୁ ତିଙ୍ଗନ୍ତ ପଦ କୁହାଯାଏ। ଏହିପରି ବାକ୍ୟରେ ସୁବନ୍ତ ଓ ତିଙ୍ଗନ୍ତ ଦୁଇ ପ୍ରକାରର ହିଁ ପଦ ବ୍ୟବହାର କରାଯାଏ। ପଦ ଭିନ୍ନ ଅନ୍ୟ କିଛି ବି ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ। ଏହା ଆମର ଭାଷ୍ୟକାର କହିଛନ୍ତି, ଅପଦମ ନ ପ୍ରୟୁଞ୍ଜିତ। ତେଣୁ ବାକ୍ୟରେ ଯେକୌଣସି ପଦ ଆସେ, ତାହାକୁ ଏକ ସେ ସୁବନ୍ତ ହୋଇଥିବ, ନହେଲେ ତିଙ୍ଗନ୍ତ ହୋଇଥିବ। ଧନ୍ୟବାଦ। ଆଜିର ଭିଡ଼ିଓ ଯଦି ଆପଣଙ୍କର କିଛି କାମରେ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ। ଧନ୍ୟବାଦ।